ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଶ୍ରୀ ଶ୍ରୀ ଜଗତଜନନୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟିବାର ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରରୁ ଭଲ ପାଇବା, ରାନନ୍ଦିତ ଜୟ ଗୁରୁ। ଆଜିର ଏକ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ। ଥରେ ଗୋଟିଏ ଗାଈ ଜଙ୍ଗଲ ମଧ୍ୟରେ ବୁଲୁଥାଏ। ବୁଲୁ ବୁଲୁ ସୁନ୍ଦର ଘାସ ହୋଇଥିବାର ଦେଖି ଭିତରକୁ ଭିତରକୁ ଘାସ ଖାଇ ଖାଇ ଚାଲିଗଲା। ଆଗରେ ଗୋଟେ ପଙ୍କ ଗାଡ଼ିଆ ଥାଏ। ଜାଣି ନପାରି ସେଇ ପଙ୍କ ଗାଡ଼ିଆ ଭିତରକୁ ଗାଈଟି ପଶିଗଲା। ଗୋଟିଏ ବାଘ ସେଇ ଗାଈଟିକୁ ଶିକାର କରି ଖାଇବା ପାଇଁ ତାକୁ ଛକି ବସିଥିଲା। ଗାଈଟି ଭିତରକୁ ଯିବାର ଯେତେବେଳେ ବାଘଟି ଦେଖିଲା, ଗୋଟିଏ ଲମ୍ଫ ମାରିଲା ତା ପାଖକୁ। ସେ ବି ଯାଇ ସେଇ ଗାଡ଼ିଆ ପାଖାପାଖିରେ ପଡ଼ିଗଲା। ବାଘଟି ଆଉ ସେଇ ପଙ୍କ ଭିତରୁ ସେ ବି ବାହାରି ପାରୁନାହିଁ। ବାଘ କହୁଛି ଗାଈକୁ, ଆଜି ତୁ ବି ମରିବୁ ଆଉ ମୁଁ ବି ମରିବି। ଗାଈ କହୁଛି ବାଘକୁ, ତୁ ଭୁଲ କହୁଛୁ। ଆରେ, ମୋର ମାଲିକ ଅଛି। ସନ୍ଧ୍ୟା ହୋଇଗଲେ ମୁଁ ଯଦି ଘରେ ନ ପହଞ୍ଚେ, ତାହେଲେ ମୋ ମାଲିକ ଲଣ୍ଠନଟିଏ ଧରି, ବାଡ଼ିଟିଏ ଧରି ମୋତେ ଖୋଜିବା ପାଇଁ ବାହାରି ଆସିବ, ଆଉ ସେ ମୋତେ ଏହି ଗାଡ଼ିଆରୁ ନିଶ୍ଚୟ ଉଦ୍ଧାର କରି ନେଇଯିବ। କିନ୍ତୁ ତୋର ତ ମାଲିକ ନାହିଁ, ତୋ ଅବସ୍ଥା କ'ଣ ହେବ ତୁ ଭାବ। ସାଙ୍ଗମାନେ, ଗପଟି ଥିଲା ଏତିକିରେ। ସେହିପରି ଶ୍ରୀ ଶ୍ରୀ ଠାକୁରଙ୍କ ସତ ଦୀକ୍ଷା ଗ୍ରହଣ କରିବା, ସତନାମ ମନନ କରିବା, ଠାକୁରଙ୍କୁ ଧରି ଚାଲିଲେ ସବୁ ବିପଦ ଆପଦରୁ ଉଦ୍ଧାର କରିପାରିବେ ସେଇ ଶ୍ରୀ ଶ୍ରୀ ଠାକୁର। ସର୍ବଶେଷରେ ସମସ୍ତଙ୍କୁ ମୋର ରାନନ୍ଦିତ ଜୟ ଗୁରୁ।